ଭାଇମାନେ, ଏଇ ଭିଡ଼ିଓଟିକି ଦେଖନ୍ତୁ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଥାନା ଅଧିକାରୀ କେମିତି ସାଧାରଣ ଲୋକଙ୍କ ସହିତ ଦୁର୍ବ୍ୟବହାର କରୁଛନ୍ତି। ଆଉ ମୋ ସହିତ ବି ଏମିତି ଦୁର୍ବ୍ୟବହାର କରିଥିଲେ। ଆମର ଗୋଟେ କେସ୍ ହେଇଥିଲା, ମୁଁ ଯାଇଥିଲି ଥାନାକୁ, ଏମିତି ଦୁର୍ବ୍ୟବହାର କରିଥିଲେ। ମୋ ପାଖରେ କିଛି ପ୍ରମାଣ ଅଭାବରୁ ମୁଁ କିଛି କରିପାରିନଥିଲି। ଇଏ ଭାଇ ଜଣକ ଭିଡ଼ିଓ କରି ଭଲ କାମ କରିଛନ୍ତି, ଭାଇକୁ ଧନ୍ୟବାଦ ଦଉଛି। ଦେଖନ୍ତୁ ଭିଡ଼ିଓ, ସେୟାର କରନ୍ତୁ, ଏତେ ସେୟାର କରନ୍ତୁ ଯେ ସାରା ଓଡ଼ିଶାର ଭିଡ଼ିଓ ପୁରା ଭାଇରାଲ ହେଇଯାଉ। ସେୟାର ଏଇ ସବୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ ଭିଡ଼ିଓ ବନେଇଥିଲେ, ସେ ଭାଇ ତାଙ୍କର କ'ଣ କେସ୍ ହେଇଛି ମୁଁ ଜାଣିନାହିଁ, କିନ୍ତୁ ଏମିତି ପୁଲିସକି କିଏ ଅଧିକାର ଦେଇଛି ଯେ ଏମିତି ସାଧାରଣ ଲୋକଙ୍କ ସହିତ ଦୁର୍ବ୍ୟବହାର କରିବ? ଇଏ ପୁଲିସ ସସ୍ପେଣ୍ଡ ହେବା ଦରକାର। ଆପଣମାନେ ସେୟାର କରନ୍ତୁ, ଏତେ ସେୟାର କରନ୍ତୁ ଏ ଭିଡ଼ିଓଟା, ଯେମିତି ପୁଲିସ ବାଲା ସସ୍ପେଣ୍ଡ ହବ। ଅଲଗା ପୁଲିସ ମାନେ ବି ଏ ଭିଡ଼ିଓକୁ ଦେଖିକି ଡରିବେ ଯେ ସାଧାରଣ ଲୋକଙ୍କ ସହିତ ଯେମିତି ଦୁର୍ବ୍ୟବହାର ନ କରିବେ। ଏତେ ସେୟାର କରନ୍ତୁ। ଆମରି ପାଇଁ ରହିଛନ୍ତି, ଆମକୁ ଆହୁରି ନାଲି ଆଖି ଦେଖେଇ ବେବାକାର କହିବେ। ତାଙ୍କର କ'ଣ ଖାଇଥିଲେ ଆମେ? କ'ଣ ହେଲା କୁହନ୍ତୁ। ସାକ୍ଷୀ ନା ତ? ନା, ସାକ୍ଷୀ ନା ଆଣିନାହିଁ। ଆଉ ଆଣିବା। ଆଉ କିଛି କରିନି। କ'ଣ ହେଲା? ଆରେଷ୍ଟ ହେଲା ନା ହେଲେନି? କାହିଁ ଆରେଷ୍ଟ ହେବେ? ଆଜ୍ଞା? କାହିଁ ଆରେଷ୍ଟ ହେବେ? କାହିଁକି ଆରେଷ୍ଟ ହେବେ? ହଁ। 17 ଦିନ ହେଲାଣି, କାହିଁକି ଆରେଷ୍ଟ ହେବେ? ହଁ। ହଁ। କାହିଁକି ଆରେଷ୍ଟ ହେବେ? କାହିଁକି ଆରେଷ୍ଟ ହେବେ? ସାର୍ କହିଥିଲେ ତାଙ୍କ ସ୍ୱାମୀ ଆସିଲେ ଆରେଷ୍ଟ ହେବେ। ଆପଣ ତ କହିଥିଲେ ସ୍ୱାମୀ ଆସନ୍ତୁ, ଆରେଷ୍ଟ ହେବେ। ତାପରେ ତ ଆମେ କ'ଣ ହେଲା? ସେଦିନ ଗଲା ପରେ ଏଠୁ ତା ଲୋକ 4 ଜଣ ଡାକିକି ତା ଆରେଷ୍ଟ କରିବା ଲୋକ ଆମେ। ଆଜ୍ଞା। ଆପଣ କିଏ? 17 ଦିନ ହେଲାଣି। 17 ମାସ ହେଇଯାଉ। 17 ମାସ ହେଇଯାଉ, ଠିକ୍ ଅଛି। ଯା। ମତେ ସାକ୍ଷୀମାନଙ୍କ ନାଁ ଦେ। କିଏ ସାକ୍ଷୀ, କୋଉ ଆଣିକି ଦେ। ଆପଣ ହଜି ଆଗେ ଆରେଷ୍ଟ କରିସାରନ୍ତୁ, ମୁଁ ସାକ୍ଷୀମାନଙ୍କ ନାଁ ଦେବିନି। ହଁ। ମୁଁ ସାକ୍ଷୀମାନଙ୍କ ନାଁ ଦେବି, ଆପଣ ଆରେଷ୍ଟ କରିସାରନ୍ତୁ। ଏଇ ଆରେଷ୍ଟ କରିସାରିଲା ପରେ ସାକ୍ଷୀମାନଙ୍କ ନାଁ ମୋ ଦରକାର। ଉପରେ ଚଢିକି ନା, ଏଠି ନା। ଥାନା ଯାଇକି ମୋ ଉପରେ ଚଢିକି କଥା। ମୁଁ ଚଢ଼ିକି କଥା କହୁନାହିଁ। ମୁଁ 17 ଦିନ ହେଲା କିଛି ଆଇନ ପାଉନାହିଁ। କିଛି ଦରକାର ନାହିଁ ତାର ଆଇନ। ଆଜ୍ଞା? ତୁ କେସ୍ କରୁଛୁ, କେସ୍ ବାଟରୁ କେସ୍ ଚାଲିଛି। କେସ୍ ବାଟ କରିସାରିଛୁ। କେସ୍ କଲି, କ'ଣ ହେଲା? ହଁ, କେସ୍ କଲ। କେସ୍ର କ'ଣ ଆଇନ ହେଇଆ ନା ନ୍ୟାୟ ହେଇଆ ନା କ'ଣ ହେ? କଣ ତୁ ହାତ ଯୁକ୍ତି କରୁଛୁ ବେ? ଯୁକ୍ତି କ'ଣ କଲେ? ହାକ୍! ଯୁକ୍ତି କ'ଣ କଲେ? ତୁ କଣ ଯୁକ୍ତି କରୁଛୁ ମୋ ହାତରେ? ମୁଁ ଯୁକ୍ତି କରିବିନି ନା। ମୁଁ ଆରେଷ୍ଟ କରିବିନି, ଯା। ହେଁ, ଆରେଷ୍ଟ କରିବେନି? ନା। ସେ ଆମକୁ ଧମକେଇବ, ପୁଲିସ ବାଲା ଆମ ବାଳ ପଡ଼ିବ ନା? ସେ ଆମକୁ ଧମକେଇବ, ପୁଲିସ ବାଲା ବାଳ ପଡ଼ିବ ନା? ତୁ ମତେ କଣ ଚ୍ୟାଲେଞ୍ଜ କରୁଛୁ ବେ? ଚ୍ୟାଲେଞ୍ଜ କରିବା କଥା ଆଉ? ନୁହେଁ। 17 ଦିନ ହେଲାଣି ବା। ହେଲା ତ, ସେ 17 ମାସ ହେଇଗଲା, କିଛି ହେଇଗଲା। 17 ମାସ କ'ଣ ହେଲା? କଣ ହେଇଗଲା ଏଠି? ହଉ, ଠିକ୍ ଅଛି, ଠିକ୍ ଅଛି। 17 ମାସ ଚାଲ। କ'ଣ ହେଲା ମୁଁ ଦେଖିବି। ଶୁଣନ୍ତୁ ସାର୍, 17 ଦିନ ହେଲାଣି, ସିଏ ପୁଣି ମତେ ମତେ ଚ୍ୟାଲେଞ୍ଜ କରୁଛୁ ନା ଆସିକି? ନା ନା, ଚ୍ୟାଲେଞ୍ଜ କରୁଛୁ ବୋଲି ଆପଣ କମ୍ପ୍ଲେନ୍ ଆପଣ କହିଲେ। ଶୁଣନ୍ତୁ। କମ୍ପ୍ଲେନ୍। ଆପଣ ଗୋଟେ ହଉଛି ମରଡ଼ କେସ୍ର ହଉଛି ଇଏ ଅଛି। ହେଇ। ଆପଣ ଦେଖିଲା ବେଳକୁ ସାର୍, ଆଜି କରିବେ, କାଲି କରିବେ। କହୁଛୁ ନା ଲୋକ challenge କରୁଛୁ? ଲୋକ ଥାନାରୁ ଫେରି ହେଉଛି। ତୁ ଆସିକି କହୁଛୁ ନା ମତେ ସେଦିନ ଚ୍ୟାଲେଞ୍ଜ ଫେରିକି କରୁଛୁ? ଗଲା। ଚ୍ୟାଲେଞ୍ଜ କାମୁଡ଼ିକି କରୁନି। କଥା ଆଉ? ହେଇଛି। ଚ୍ୟାଲେଞ୍ଜ କରୁନାହିଁ। ଆପଣ 17 ଆରେଷ୍ଟ ଆଜି ଦିନ କାହିଁକି ହେଲାଣି, ଥାନାରୁ କିଛି ଫେରିଗଲା, ହଉନି। କାହିଁକି ଆରେଷ୍ଟ ନ ତୁ କଲେ? କାହିଁକି ଆପଣ ବି ମତେ ଚ୍ୟାଲେଞ୍ଜ ଅଫିସର। କରୁଛୁ? ଚ୍ୟାଲେଞ୍ଜ କାହିଁକି ହଁ, କରୁଛି? କାଇଁ ଆମେ ଆରେଷ୍ଟ ନା, କରିବା ସାର୍, ଲୋକ, ଚ୍ୟାଲେଞ୍ଜ ନୁହଁ। ଆରେଷ୍ଟ କରିବା ଲୋକ ଆମେ। ଆଜ୍ଞା? ପଚରା ହଉଛି। ଆମେ କଣ ପାଇଁ ଯାଉ? ସାର୍ ଶୁଣନ୍ତୁ, 17 ଦିନ ହେଲାଣି ତାକୁ ଆରେଷ୍ଟ କରାହଉନି। ତା ନା, ସ୍ୱାମୀ କରାଯିବ। ଅପେକ୍ଷା କରିଥିଲେ। କରାଯିବନି ତା ତ? ସ୍ୱାମୀ ଠିକ୍ ଆଜି ଅଛି। ଆସିଲା ପରେ ତା ସ୍ୱାମୀ ସିଏ ଫେରିଗଲେ କାହିଁକି? ନମସ୍କାର। ତା ଭିତରେ ମତେ ଧମକଉଛନ୍ତି। ହଁ, କଣ ଆମର କଣ ଦୁର୍ବଳତା ନା, ଅଛି? ଆପଣ ମତେ ପଚାରୁଛୁ ନା, କହିଲେ- ତୁ ଆସିକି ମତେ ଚ୍ୟାଲେଞ୍ଜ କରୁଛୁ, ତୁ କିଏ ବେ? ଚ୍ୟାଲେଞ୍ଜ କରିବା କଥା ନୁହେଁ। ଆପଣଙ୍କୁ ଆପଣ ପଚାରିବାଟା ଭୁଲ। ଆପଣ ଆରେ ସେ ଚ୍ୟାଲେଞ୍ଜ କଲା ପରେ ଚ୍ୟାଲେଞ୍ଜ କଣ ଆପଣ କଲେ? ପୋଷାକ ପିନ୍ଧୁଛନ୍ତି ସେଇଥିପାଇଁ। ଆରେ ମୁଁ ତ ସେଇଥିପାଇଁ ମତେ ତ ସମ୍ମାନ ସବୁ ବସେଇଥିଲି। ଆମେ ବେସମ୍ମାନ ମୁଁ କରୁଛୁ ତ କଥା ଆପଣଙ୍କୁ। ଶୁଣୁଛି। ଆପଣ ଆପଣ ତ ଆମେ ବେସମ୍ମାନ କଣ ପାଇଁ କରିନା ହେଇନାହାନ୍ତି? ନା, କଣ ପାଇଁ ହେଇନାହାନ୍ତି? କଣ ପାଇଁ ଆପଣ ହେଇନାହାନ୍ତି? କହିଲେ ମତେ କଣ କଣ ପାଇଁ ସେ ମତେ ଛୋଟ ଧମକଉଛି? ଛୁଆ, ଆପଣ ଛୋଟ ପଚାରୁଛନ୍ତି। ଛୁଆ, ସେ ଆସିଲା ପରେ ସେଇ। ତା ସ୍ୱାମୀ ଆସିଲା। ବାର ମୋର ବାର କହିବାର କଣ ଧମକଉଛି। ଅଧିକାର ନାହିଁ କି ମତେ ସେ ଧମକ ଦଉଛି ବୋଲି? ମତେ ବାର ବାର ମୁଁ କଣ ତତେ ଧମକଉଛି, ପଚାରିମି କଣ? ମତେ ମାରୁଛି। ଧମକ ମତେ କହୁନି? ଧମକ ଦଉଛି ବୋଲି 17 ଦିନ ହେଲା ଆପଣଙ୍କୁ କହିଲେ କି ହବ? ଖୋଲା ଛାଡିଛି। 17 ଦିନ ହେଲା ସେ ଆମେ ଆମେ କଣ ପାଇଁ ଛାଡିଛୁ ସେଟା ଆମେ ଜାଣିଛୁ। ଆଉ ସେଇଟା ଆପଣ ଆପଣ ଆମକୁ କହୁନାହାନ୍ତି। ନା, ଆମେ କାହିଁ ତମକୁ କହିବୁ? ଆମକୁ କହିବେନି କଣ ପାଇଁ? ତମେ ତମର ମତେ ପେଟ୍ରୋଲ ଢାଳି ପୋଡ଼ି ଦେଇସାରିଲା ପରେ ଆପଣ କଣ ପାଇବେ? ଆପଣ କଣ ପାଇବେ? ଶୁଣ, ମୋ ଛୋଟ ତୋର ଛୁଆଟା ଯାହା ମୁଁ। କରିବାର ଇଚ୍ଛା ଆଜ୍ଞା। ଯା କରିବି, ଯା। କରିମି ତ। ଯା। ଠିକ ଅଛି। କାଲି କାଲି ଥାନାରେ ଅନୁସରଣ କରିବି। ହଁ, ଆମକୁ କାଲି ଥାନାରେ ଅନୁସରଣ କରିବି। କାଲି ହଁ। ଥାନାରେ ଅନୁସରଣ କଣ? ସବୁଆଡେ ଅନୁସରଣ ତୁ ହବ। ଚାଲ। ହଉ, ମୁଁ ଠିକ ଅଛି। ଆପଣ ଆମେ ଯାଉଛୁ। କାଲି ଯାହା ଆରେ ତୁ ଯାଇଛୁ ନା କାଇଁ? ଚାଲ। ଆମେ ଯାଉଛୁ। ଚାଲ। ହଁ। ହଁ, ସେ ବେକାର କଥା। ସେ କାଲି କିଏ କଣ କରୁଛ କରୁଛ, ଆପଣଙ୍କ ପାଖକୁ ଆସିବ ନ୍ୟାୟ ପାଇଁ, ଆପଣ ଯାଇ ନ୍ୟାୟ ଭାଇମାନେ, ମୋର ସେୟାର କରିବାର କହିବାର କାରଣ ହେଉଛି ଇଏ ଭିଡ଼ିଓ ଏତେ ସେୟାର କରନ୍ତୁ ଯେ ପବ୍ଲିକ ଦେଖନ୍ତୁ, ନେତା ମନ୍ତ୍ରୀ ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ଆଉ ସବୁ ପୁଲିସ ବାଲା ବି ଦେଖନ୍ତୁ କେମିତି ବ୍ୟବହାର କରୁଛନ୍ତି ଆମ ସହିତ। ଆଉ ତାପରେ ସସ୍ପେଣ୍ଡ ହେଲେ ସେ ସୁଧୁରିବେ। ତାପରେ ରହୁଛି, କହିବି ଧନ୍ୟବାଦ।